ଆଜ୍ଞା ଆପଣ ମାନେ ଭାବୁଥିବେ ସାମାଜିକ ନାଟକ ଭିତରେ ପାଲା ପୋଷାକ ପରିଧାନ କରି ଏମାନେ ଆସିକି ପହଞ୍ଚିଗଲେ। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଆଜିକାଲିର ମଣିଷମାନେ ଆଧୁନିକତାର ଦୁଆହେ ଦେଇ ଜନ୍ମଦାତ୍ରୀ ମାଆକୁ ମମି ମମ ମାମି ଯେତେ ଯାହା ଡାକିଲେ ବି ବାଟ ଚାଲୁ ଚାଲୁ ଯେତେବେଳେ ଝୁଣ୍ଟି ପଡୁଛନ୍ତି ଅଟୋମେଟିକ ମୁହଁରୁ ବାହାରି ପଡୁଛି ବୋହୁଲ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଆମେ ସତଟାକୁ ଯେତେ ଲୁଚାଇ ରଖିବାକୁ ଚାହିଁଲେ ବି ସତ କେବେ ଲୁଚି ରହିବ ନାହିଁ। ସୁତରାଂ ଓଡ଼ିଆଙ୍କ ଭିତରେ ଥିବା ପଖାଳ କଂସାର ମୁହଁ ଯେମିତି ଥିଲା ଏ ଯାବତ ସେମିତି ଅଛି। ଟିଭି ସିନେମା ବଲିଉଡ ହଲିଉଡ ଲଲିଉଡ ଯେତେ ଯାହା ଦେଖିଥିଲେ ବି ଓଡ଼ିଆ ସଂସ୍କୃତିର ବାସ୍ନା ଆମ ପାଲା ଦାସକାଠିଆ ଭିତରେ ଅଛି ଅଛି ନା ନାହିଁ। ତେଣୁ ଆମେ ଫାଇନାଲ କଲୁ ଆମ କଲେଜର କଲଚରାଲ ପ୍ରୋଗ୍ରାମରେ ଆମେ ପାଲା ପରିବେଷଣ କରିବୁ। ତେଣୁ ବର୍ତ୍ତମାନ ମୁଁ ଆମ ପାଲା ଦଳର ସବୁ ସଦସ୍ୟମାନଙ୍କୁ ଆପଣମାନଙ୍କ ଆଗରେ ପରିଚୟ ପ୍ରଦାନ କରୁଛି। ଇଏ ହେଉଛନ୍ତି ମିଷ୍ଟର ପ୍ରଭାକର ସାହୁ, ବିଶିଷ୍ଟ ଫେସବୁକ୍ କବି ବ୍ରେକେଟ ଭିତରେ ଚଗନ ବାବୁ। ଇଏ ହେଲେ ରତି ବାବୁ, ତାଙ୍କର ଆଗରୁ ଲଣ୍ଡ୍ରି ଦୋକାନ ଥିଲା, ଇଏ ଲଣ୍ଡ୍ରି ଦୋକାନ ବନ୍ଦ କରିକି ଆମ ପାଲା ଦଳରେ ଯୋଗ ଦେଇଛନ୍ତି। ଇଏ ହେଲେ ପୁଚୁକି ମ୍ୟାଡାମ, ଇଏ ଆଗରୁ ରେକର୍ଡ ଡ୍ୟାନ୍ସ ପାର୍ଟିରେ ଯୋଗଦାନ କରିଥିଲେ। ରେକର୍ଡ ଡ୍ୟାନ୍ସ ପାର୍ଟିରେ ଟିପି ଟିପି ବର୍ଷା ପାଣି ରେକର୍ଡ ଡ୍ୟାନ୍ସରେ ଏତେ ଜୋର ପାଣି ତାଙ୍କ ଉପରେ ପଡ଼ିଲା ଯେ ତାଙ୍କ ଇସନ ଫୁଲିଆ ଚଢ଼ିକି ରହିଲା 17%। ତେଣୁ ସେ ବାଧ୍ୟ ହୋଇ ସେ ସଂସ୍ଥା ଛାଡ଼ିକି ଆମ ପାଲା ଦଳରେ ଯୋଗ ଦେଇଛନ୍ତି। ଇଏ ହେଲା ରାଜକିଶୋର ବାବୁ, ୟାଙ୍କର ଆଗରୁ ବଢ଼େଇ ଦୋକାନ ଥିଲା, ତାଙ୍କର ଟିକେ କଳାକଣ୍ଡ ଥିବାରୁ ସେ ଆମ ପାଲା ଦଳରେ ବାରକ ଭାବରେ ଯୋଗଦାନ କରିଛନ୍ତି। ଇଏ ହେଲେ ଦୟାନିଧି ଉପାଧ୍ୟାୟ, ଆମ ପାଲା ଦଳର ଗାହାଣ, ତାହାକୁ ଆପଣମାନେ ଗାୟକ ବୋଲି କହନ୍ତି। 10 ବର୍ଷ ତଳେ ଯାତ୍ରା ପାର୍ଟିରେ ଠାକୁର ପୂଜା କାମରେ ସେ ନିଯୁକ୍ତ ଥିଲେ, ସେଥିରେ ସଂସାର ଚଳେଇ ନ ପାରିବାରୁ ମା ସାରଳାଙ୍କୁ ଗୁହାରି କଲେ। ମା ସାରଳାଙ୍କ କୃପା ତାଙ୍କ ମୁଣ୍ଡରେ ଏମିତି ଝଳିଲା, ହଠାତ୍ ଦିନେ ସେ ପାଲା ପରିବେଷଣ କରି ସାରା ଓଡ଼ିଶାକୁ ହଲଚଲ କଲେ। ବର୍ତ୍ତମାନ ସେ 4 ଖଣ୍ଡ ପ୍ଲଟ କିଣି ଚାରିଚକିଆ ଚଳି ଖୁବ୍ ଖୁସିରେ ଅଛନ୍ତି। ବର୍ତ୍ତମାନ ତାଙ୍କ ପରିସ୍ରାରେ ବତୀ ଜଳୁଛି, ଲୋକମାନେ କହୁଛନ୍ତି ତାଙ୍କ ସେଟା ପରିସ୍ରା ନୁହଁ ପେଟ୍ରୋଲ। ଆମର ଆଉ ଜଣେ ପାଳିଆ ଜିନା ମହାପାତ୍ର ଅଛନ୍ତି, ଯାହାକୁ ଖୋଜି ଖୋଜି ଆମେ ତାଙ୍କ ଘରେ ଆଜି ପହଞ୍ଚିଲୁ। ପ୍ରଭାକର ବାବୁ, ଜିନାର କାହିଁ ଦେଖା ନାହିଁ? ଆରେ ଶ୍ରୀପାଳିଆ ଯଦି ଠିକ ନ ହବ ତାହେଲେ ପାଲା ପରିବେଷଣ ଠିକ ହେଇପାରିବନି। ପାଲା ପରିବେଷଣ ଠିକ ନ ହେଲେ ମୋର ପୁରୁଣା ରେକର୍ଡ ଭାଙ୍ଗିଯିବ। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ପାଲା ଆରମ୍ଭ କଲା ମାତ୍ରେ ଜିଲ୍ଲା ମ୍ୟାଡ଼ାମ ଯୋଉଠି ଥାଉଥିଲେ ନା କାହିଁକି ଅବଶ୍ୟ ଆସିକି ପହଞ୍ଚୁ, ତାହେଲେ ଆମେ ଆରମ୍ଭ କରିବା। ଆଜ୍ଞା, ନିଶ୍ଚିତ ଭାବରେ ଆରମ୍ଭ କରିବା। ଓଂ ଖର୍ବସ୍ଥଳ ଧନୁକା ଚନ୍ଦ୍ର ବଦନ ରମ୍ଭଦରଙ୍ଗ ସୁନ୍ଦର ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ସୁତା ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମା ଓ ମାଉସୀ, ପାଲାର ଆଜି ବିଷୟବସ୍ତୁ ପୌରାଣିକ କି ଐତିହାସିକ ବିଷୟବସ୍ତୁ? ଇଏ ବିଷୟବସ୍ତୁ ହେଉଛି ସାମାଜିକ ବିଷୟବସ୍ତୁ। ଇଏ ବିଷୟବସ୍ତୁରେ ଆମର ନାୟକ ଚନ୍ଦ୍ରବାନୁ ନାହାନ୍ତି କି ଇନ୍ଦ୍ରବାନୁ ନାହାନ୍ତି, ଇଏ ବିଷୟବସ୍ତୁରେ ନାୟକ କିଏ ଅଛନ୍ତି? ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ପାଲା ବିଷୟବସ୍ତୁରେ ହିରୋ ଅଛନ୍ତି, ନାୟକ ଅଛନ୍ତି। ସେ ଲକ୍ଷ୍ୟ କରି ଆମର ବିଧାୟକ ଦସ୍ତା ମଣ୍ଡଳୀ, ଭାରତ ବର୍ଷର କାଶ୍ମୀର 370 ଧାରା ଉଠିଗଲା ପରେ ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ ସାଙ୍ଘାତିକ। ଇମ୍ରାନ ଖାନଙ୍କ ମୁଣ୍ଡ ବର୍ତ୍ତମାନ ବିଚଳିତ, ଦେଶରେ ଅରାଜକତା ଲାଗି ରହିଛି, ଆଉ କିଛି ଦିନ ପରେ ତାଙ୍କ ଦେଶର ପରିସ୍ଥିତି କ'ଣ ହବ ସେ କଥା କହିହବ ନାହିଁ। କିଛି ଦିନ ପରେ ଇମ୍ରାନ ଖାନଙ୍କର ମନ୍ତ୍ରୀପଦ ଚାଲିଯିବ, ମନ୍ତ୍ରୀପଦ ଚାଲିଗଲା ପରେ କ'ଣ ହବ ପ୍ରଭାକର ବାବୁ? ତୃତୀୟ ପକ୍ଷ ସ୍ତ୍ରୀ ପ୍ରଥମେ ତାଙ୍କୁ ତଲାକ ଦବ। ସୁନ୍ଦର ସୁନ୍ଦର କଥା ଉପସ୍ଥାପନ କରିଛ, ତାଙ୍କ ତୃତୀୟ ନମ୍ବର ସ୍ତ୍ରୀ ତାଙ୍କୁ ତଲାକ ଦେଇଦେବ, ମନ୍ତ୍ରୀପଦ ଚାଲିଯିବ। ଚାଲିଗଲା ପରେ ଇମ୍ରାନ ଖାନ କ'ଣ କରିବେ? ସେ ବାଧ୍ୟ ହେଇକି ବାଳ ବେପାର କରିବେ। ଆପଣଙ୍କ କଥାକୁ ମୁଁ ସ୍ୱୀକାର କରିବି ନାହିଁ, କାହିଁକି? କାରଣ ପାକିସ୍ତାନରେ ବର୍ତ୍ତମାନ ବାଳ ବେପାର ଚଳିବ ନାହିଁ।
ଆଜ୍ଞା ବର୍ତ୍ତମାନ ପାକିସ୍ତାନର ଅବସ୍ଥା ସାଂଘାତିକ, ସେଠି ଟମାଟୋ କିଲୋ 300, କାକୁଡି କିଲୋ 150, କଲରା କିଲୋ 250, ଆଳୁ କିଲୋ 100, ଏଇଭଳି ରେଟ୍ ଦେଇ ଦେଇ ପାକିସ୍ତାନୀଙ୍କ ବାଳ ସବୁ ଉପୁଡ଼ି ଗଲାଣି। ଶ୍ରୀପାଳି ହବାର ଯୋଗ୍ୟତା ତମ ପାଖରେ ଅଛି ପ୍ରଭାକର ବାବୁ, ଶ୍ରୀପାଳି ହବାର ଯୋଗ୍ୟତା ତମ ପାଖରେ ଅଛି, ଦୟା ଯଦି ପାଲାଗାକୁ ହେ ତମେ ତାର ଶ୍ରୀପାଳିଆ ଉପଯୁକ୍ତ ଶ୍ରୀପାଳିଆ ସୁନ୍ଦର ସୁନ୍ଦର ଉପସ୍ଥାପନ କଲ, କାରଣ ପାକିସ୍ତାନୀଙ୍କର ବାଳ ସବୁ ଉପୁଡ଼ି ଗଲାଣି ରେଟ୍ ଦେଇକି, ତେଣୁ ସେଠି ଆଉ ବାଳ ବେପାର ଚାଲିବନି, ତେଣୁ ଇମ୍ରାନ ଖାନ କ'ଣ କରିବେ ପୁଚିକି ମ୍ୟାଡାମ? ବାଧ୍ୟ ହୋଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁ ଆମ ଭାରତକୁ ପ୍ରବେଶ କରିବେ। ତୁମର ବି ଆସିଗଲାଣି ଶ୍ରୀପାଳି ହବାର ଯୋଗ୍ୟତା, ସୁନ୍ଦର କଥା ସୁନ୍ଦର କଥା, ପାକିସ୍ତାନର ପ୍ରଧାନମନ୍ତ୍ରୀ ବର୍ଡର ଡେଇଁକି ଭାରତକୁ ପ୍ରବେଶ କରିବେ, ଭାରତକୁ ପ୍ରବେଶ କରିବେ ତେଳେ ଭାରତରେ ବୁଲି ବୁଲିକି ବାଳ ବେପାର କରିବେ, ତାଙ୍କର ସେତେବେଳେ ଗେଟପ କ'ଣ ଥିବ? ଭଙ୍ଗା ଲୁନାଟିଏ ଛିଣ୍ଡା ଝୁଲାଟିଏ ଧରିକି ସେତେବେଳେ ଗାଁ ଗାଁରେ ବୋଲିକି ବାଳ ବେପାର କରୁଥିବେ, କ'ଣ କହୁଥିବେ? ଘରରୁ ବାହାର ବାହାରରୁ ଘର ଘରଠୁ ଅନେକ ଦୂର କାରଣ ଖୋଜିବାକୁ ଯାଇ ମନେ ମନେ ସେ ଗୁଣି ହଉଥିବ ଏବଂ ନିଜେ ନିଜେ କହୁଥିବ କ୍ରିକେଟ ଖେଳ ଛାଡି ପ୍ରଧାନମନ୍ତ୍ରୀ ହେଲି ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଖଣ୍ଡଗିରି ଟ୍ରାଫିକ ଉପରେ ଆସିକି ଅଟକି ଯାଇଛନ୍ତି, ତେଲ ସରିଗଲା ଚକାଳୁ ପୁଅ ପୁଅ ବାହାରିଗଲା। ନା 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 ନା, ଏଇଠି ପ୍ରଭାକର ବାବୁ ଟିକେ ଉପସ୍ଥିତ ଜ୍ଞାନ ଢିଲା ହେଲା କଣ ହେଲା? ନା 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 ନା, ଶ୍ରୀପାଳିଆର ଯୋଗ୍ୟତା ଅଛି କିନ୍ତୁ ମଝିରେ ମଝିରେ ଟିକେ ୱିକ୍ ରହୁଛି, କାହିଁକି ଅଟକିଲା ମତେ ପ୍ରଶ୍ନ କର, କାହିଁକି ଅଟକିଲା? କାହିଁକି ସେ ଅଟକିଲା ନାହିଁ, ତାକୁ ଅଟକା ଗଲା। ନା ଜଣେ ଟ୍ରାଫିକ ପୋଲିସ ମାଇଁ, ମାଇଁ ବୋଲେ ଜଣେ ଲେଡିସ ଟ୍ରାଫିକ ପୋଲିସ ତାକୁ ଅଟକାଇ ଦେଇଛି। ରୁହ, ତମେ ଜଣେ ଦେଶର ପ୍ରଧାନମନ୍ତ୍ରୀ, ତମେ କଣ ଦେଶର ଆଇନ କାନୁନ ଜାଣିନ? ରାସ୍ତାରେ ଗଲାବେଳେ କେମିତି ଯାଆନ୍ତି ସେ କଥା ତମେ ଜାଣିନ? ଅରଣା ମଇଁଷିରେ କମେ ଚାଲି ଯାଉଛ, ତମର ହେଲମେଟ କାହିଁ? ତମେ ଛିଡ଼ା ହୁଅ, ତମକୁ ମୁଁ ଚେକିଂ କରିବି। ସୁନ୍ଦର ସୁନ୍ଦର ଉପସ୍ଥାପନା, ସୁନ୍ଦର ଉପସ୍ଥାପନା। ଏ ଯେତେବେଳେ ଲାଳିତ୍ୟ ବଦନରେ ଏଇ ଦୁଇପଦ କଥା କହିଦେଇଛନ୍ତି ସେ ଟ୍ରାଫିକ ମାଇଁ ଜଣକ, ଇମ୍ରାନ ଖାନ ଏଇଠି କହି ରଖୁଛି, ଇମ୍ରାନ ଖାନ ଟିକେ ଡାଳୁଆ ଦୋଷ ଅଛି, ଚାରିତ୍ରିକ ଦୋଷ ଟିକେ ଅଛି, ସେ ପଟାସ କି ସେ କଥା ଚିନ୍ତା ନ ଟିକେ ଲୋଭେଇ ଗଲା ସେ ମାନେ ଯୋଉ ମାଇଁ ଉପରେ ଲୋଭେଇ ଯାଇକି ତାଙ୍କ ରୂପ ବର୍ଣ୍ଣନା କରୁଛି। କଣ କହୁଛି? ଏଠି କବି ଦୀପକ ଜେନା ପଦିଏ ଲେଖିଲେ, ସାଧାରଣ ଜ୍ଞାନ ନାହିଁ, ମୁଁ ଜଣେ ଟ୍ରାଫିକ ମାନେ ପୋଲିସ, ମୁଁ ତତେ ଅଟକଉଛି ବିନା ହେଲମେଟ ରେ ଯାଉଛୁ, ତୁ ମତେ କମେଣ୍ଟ ମାରୁଛୁ, ମୋ ରୂପ ବର୍ଣ୍ଣନା କରୁଛୁ? ଆରେ ତୁ ଗୋଟେ ମୂର୍ଖ, ଏତେ ମୂର୍ଖ, ଆମ ଓଡ଼ିଶାର ନାରୀ ମାନେ ଯେତିକି ସଚେତନ ଅଛନ୍ତି ହେଲମେଟ ବାବଦରେ, ତୁ ଜଣେ ପ୍ରଧାନମନ୍ତ୍ରୀ କି ସେତିକି ସଚେତନ ଆହୁରି କଥାବାର୍ତ୍ତା କରୁଛୁ? ମୁଁ ସଚେତନ ନାହିଁ।
पुणी प्रश्न करछु तमे ओडिसा रे नारी माने कोन सचेतन मु सचेतन नै अरे मूर्ख सुन मु कहूछि आमे ओडिसा रे नारी माने केते सचेतन तार उदाहरण देखि मु तते बुझाई देबी ओडिसा रे नारी माने तांको स्वामी माने जो स्वामी माने सुरट सुता कळे चाकरी करछति से नारी माने एठु ताकि तांको स्वामी मानकु केमिति सचेतन करौछन्ति सुन मु तते कहूछि कोहन्ति केमिति कोहन्तु आउरि बेहिया पचारछु कोहन्तु तापरे से माई जणक कहूछन्ति रति बाबू टिके लक्ष्य करतिबे एटी कथा कोन कहूछन्ति कोन कहूछन्ति कला माननीय वानी बापा मोर नमस्कार नव नमस्कार नव मुठी भल तमें भल थोड़ा छाड़ सूरत रही गाड़ी घरे छाड़ी गल से धन तमें गाड़ी चढ़ हेलमेट पिंधु धन मोर हेलमेट पिंधु हेलमेट पिंधु धन मोर हेलमेट पिंधु हेलमेट पिंधु धन मोर हेलमेट पिंधु अरे जय जय नारायण नव जल धर हेलमेट पिंधु अरे अत्राई भंजन प्रभु करुणा सागर हेलमेट पिंधु धन मोर हेलमेट पिंधु अरे ये बेले नीलमणि बारे देखा दिया हेलमेट पिंधु